ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପବିତ୍ର ବାହୁଡ଼ା ଯାତ୍ରା ଓ 73ତମ ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ବିଜୁ ଜନତା ଦଳ ବଳରାମ ପ୍ରସାଦ ପକ୍ଷରୁ ଅନ୍ତପୁର ପ୍ରାଥମିକ ବିଦ୍ୟାଳୟରେ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅରଣର ସିଂହ 27 ନମ୍ବର ଜିଲ୍ଲା ପରିଷଦ ଶ୍ରୀ ଗୋପାଳ ନାୟକ ନାୟକ ସରପଞ୍ଚ ଶ୍ରୀମତୀ ଶୁଭଲକ୍ଷ୍ମୀ ଦାସ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଏଥିସହିତ ଗ୍ରାମର ଅନେକ ମହିଳା ଯୁବକ ମଧ୍ୟ ସାମିଲ ହୋଇ ବୃକ୍ଷରୋପଣ କରିଥିଲେ। ବିଭୂତି ସାହୁ, ଜ୍ୟୋତିରଞ୍ଜନ ବେହେରା, ଗୋବିନ୍ଦ ରାଉତ ଓ ସୌଦାମିନୀ ବେହେରା ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ସର୍ବମୋଟ 25 ଗୋଟି ବୃକ୍ଷରୋପଣ କରାଯାଇଥିଲା। ଅନନ୍ତ ମହାପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।